ପ୍ରବଳ ତୁଷାରପାତରେ ଧ୍ୟାନ ମୁଦ୍ରାରେ ସାଧୁ ମହାତ୍ମା ଧ୍ୟାନ ଭଙ୍ଗ କରିପାରୁନି ତୁଷାର ମାଡ଼ -10 ଡିଗ୍ରୀ ତାପମାତ୍ରାରେ ଦୁଇ ସାଧୁ ପୁରୁଷଙ୍କ ଯୋଗ ସ୍ଥିରଚିତରେ ଧ୍ୟାନ କରୁଛନ୍ତି ଈଶ୍ୱରଙ୍କୁ -10 ଡିଗ୍ରୀ ତାପମାତ୍ରା ପ୍ରବଳ ତୁଷାରପାତ ଆଉ ସେଥିରେ ଖାଲି ଦେହରେ ବସିଛନ୍ତି ସାଧୁ ମହାତ୍ମା ଏ ଦୃଶ୍ୟ ଉତ୍ତରାଖଣ୍ଡ କେଦାରନାଥର ଯେଉଁଠି ଦୁଇଜଣ ସାଧୁ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରବଳ ତୁଷାରପାତର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ୁନି ନୀରବ ଏବଂ ନିଶ୍ଚଳ ଭାବେ ସେ ଈଶ୍ୱରଙ୍କୁ ଧ୍ୟାନ କରିବାରେ ଲାଗିଛନ୍ତି କୁହାଯାଏ ଈଶ୍ୱରଙ୍କୁ ଧ୍ୟାନ କରିବା ସମୟରେ ଧ୍ୟାନ ସେମିତି ଗଭୀର ହେବା ଦରକାର ଯେଉଁଠି ତୁମେ ଭଗବାନଙ୍କ ବିନା ଆଉ କୌଣସି ଜିନିଷକୁ ଅନୁଭବ କରିପାରିବ ନାହିଁ ଆଉ ତାହା ଏକ ସାଧାରଣ ମଣିଷ ପାଖେ ସମ୍ଭବ ନୁହେଁ କାରଣ ସେହିଭଳି କଠୋର ତପସ୍ୟା କେବଳ ମହାପୁରୁଷମାନେ ହିଁ କରିପାରନ୍ତି ଯେତେବେଳେ ମଣିଷ 20 ଡିଗ୍ରୀ ତାପମାତ୍ରାରେ ଶୀତବସ୍ତ୍ର ବ୍ୟବହାର କରୁଛି ସେତେବେଳେ ପ୍ରବଳ ତୁଷାରପାତରେ ବି ଖାଲି ଦେହରେ ବସି ଧ୍ୟାନ କରୁଛନ୍ତି ଏହି ମହାନ ସାଧୁପୁରୁଷମାନେ ଶୀତର ପ୍ରବଳ ପ୍ରକୋପ ତାଙ୍କର ଧ୍ୟାନଭଗ୍ନ କରିପାରୁନି ସ୍ଥିରଚିତରେ ବସି ଈଶ୍ୱରଙ୍କୁ ତପସ୍ୟା କରୁଛନ୍ତି ଯୋଗୀ ଏ ଦୃଶ୍ୟ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ କାରଣ ଏଭଳି ତୁଷାରପାତରେ -10 ଡିଗ୍ରୀ ତାପମାତ୍ରାରେ ଜଣେ ଖାଲି ଦେହରେ ବସିବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟର କଥା ସାଧୁ ଯୋଗୀଙ୍କର ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଏଭଳି ଧ୍ୟାନମଗ୍ନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ ଠୋ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30